सॉरी भाई सॉरी सॉरी भाई सॉरी भाई ଶଳା ତତେ ଦେଖାଉନି ତୋ ଆଖି କଣ ଫୁଟି ଯାଇଛି ଶଳା भाई सॉरी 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 भाई ତତେ ଡ୍ରାଇଭିଂ ଆସୁନି ଶଳା ଦଲାଲକୁ ଧରିକି ଡିଏଲ ବନେଇଛୁ ନା भाई बेबारटा मोटा होउचे ତାହେଲେ ତେଲ ଦେଇକି ନେଇନେ भाई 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 रागनी रागनी भूल रे मो पाटरू बाहरी गला टिके ତାହେଲେ ଆଉ ଥରେ ପୁଣି ପାଠ ନେଇନେ ଶଳା ତତେ କଣ ସମ୍ମାନ ଦେଲାଳୁ ଚଢି ବଡି କଥାବାର୍ତ୍ତା କରୁଛୁ ହାଁ ଚଢିବି କଣ ତୁ ଯୋଉ ମୋ ଅବସ୍ଥା କରୁଛୁ ନା ତୋ ମୁଣ୍ଡ ଉପରେ ଚଢି ଡାଇରେକ୍ଟ ହଗି ଦେବି କଣ କହିଲୁ ଭାଇ କଣ କହିଲୁ ଭାଇ ମୋ ଉପରେ ହଗିବ ବେ ଆସିଲୁ ବେ ଯଦି ମା କ୍ଷୀର ପିଇଛୁ ଆସ ମୋ ସହ ଲଢିବୁ ଆବେ ଆସୁନୁ ମୁଁ ମା କ୍ଷୀର ପିଇନି ମୋ ବୋଉର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ବୋଲି ଡବା କ୍ଷୀର ପିଇଛି